নমো ভগবতে বাসুদেবায়। নমো ভগবতে নমো ভগবতে বাসুদেবায়। यथा मंगलाचरण भागिसायस्य वंदने लक्ष्येषु च वक्ष्यसि यस्य ते हृदय वसति तनुष्यं भजे विश्वसर्वदिवा लक्षणं श्रीकृष्णाख्य परत्याम जगद्याम नमामि तत् माधव माधव वैश्य सर्वसिद्धि विनायते वंदे परस्परत्यं परस्परं प्रियलोकं मूकं करति वाचलं पंगु लंघयते गिरि যৎকৃপাহ তমহ বন্দে পরমানন্দ মাধব जो ब्राह्मण रुद्राणं तु स्तुतन्ति दैवस्तव देवसंग पद पश्यन्ति जो समज्ञा ध्यान वसते गदगदे मनसा पश्यन्ति योगिना जसन्ते न बुद्धिसुरासुरगण देवाय स्तुते नमः नारायणं नमस्कृत्यं नरश्चैव नरोत्तमः देवी सरस्वती व्यासं ततो जयमुदीरयतु निर्गलं कल्पितं फलविमुखाभिद्रव्ययुक्तं पिबतं भागवतं रसमलयितं प्रभु। सप्तदश अध्याय षष्ठ स्कंद सप्तदश अध्याय शुक उवाच बोल प्रेमानंदवार हरि बोल ଆଉ ଯେଦିଗେ ଅନହନ୍ତ ଈଶ୍ୱର ସେଠାରୁ ହୋଇଲେ ଅନ୍ତର ଚିତ୍ରକେତୁ ଯେ ହେ ବିଦ୍ୟାଧର ସେଦିଗେ କରିହି ନମସ୍କାର ତକ୍ଷଣେ ହରହସ ହୋଇଲା ଗଗନ ମାର୍ଗେ ହେ ଚଳିଗଲା। ଆଉ ଲକ୍ଷେ ବରଷ ବ୍ୟାହତ ବଳ ଇନ୍ଦ୍ରିୟ ହୋଇଜୁତ ସିଦ୍ଧଚାରଣ ମୁନି ଜୁତେ ସ୍ତୁତି କରନ୍ତି ହି ଅବିରତେ ମହାଯୋଗୀ ସେ ସିଦ୍ଧେଶ୍ୱର ରହେ କୁଳାଚହଳ ରୁଦ୍ରଣର ଆନନ୍ଦେ ବିଦ୍ୟାଧର ସଙ୍ଗେ କ୍ରୀଡ଼ା କରଇ ନାନା ରଙ୍ଗେ ପରମ ଈଶ୍ୱରର ନାମ କରାଇ କରହଇ ଗାୟନ ସେ ପୁଣି ଅକାହାରଣେ କରି ଐଶ୍ୱର୍ଯ୍ୟ ବଳେ ହେଉ ଗର୍ବ କରି ପୂର୍ବର କର୍ମ ହଣେ ତୋହର ଦୁର୍ଗାଶୋପରେ ହେଲା ଅସୁର ତାହା କହିବା ଶୁଣ ନୃପ ଯେମନ୍ତେ ପାଇହିଲା ସେ ପାପ ଏକ ସମୟେ ହେ ସେ ରାଜନ ଆରୋହୀ ଅମୂଲ୍ୟ ବିମାନ ତେଜେ ଗଞ୍ଜାଇ ଦିନ କର ବିଷ୍ଣୁ ଦେଇଛି ତାକୁ ବର ଗିରିଶ ଦେଖି ହେବାର ପାଇଁ ଗଲା ସେ ସିଦ୍ଧ ଗଣ ନାହିଁ ନିମିତ୍ତ ଛହନ୍ତି ପାଶରେ ଦୁର୍ଗାଙ୍କୁ ବସାଇ କୋଳରେ ବାହୁରେ କରି ଆଲିଙ୍ଗନ ବସିଅଛନ୍ତି ତ୍ରିଲୋଚନ ତାହାଙ୍କ ନିକଟରେ ଯାଇ ଉଚ୍ଚେ ହସିଣ ହସେ ବୋଲଇ चित्रकेतु उवाच बोल प्रेमानंदवार हरि बोल
ଅଧର୍ମ ଧର୍ମ ବକତା ଲୋକଙ୍କର ଜଗତ ଗୁରୁ ହୁଏ ଶଙ୍କର। ସ୍ୱଭାବ ମଧ୍ୟ ସ୍ତ୍ରୀ ସଙ୍ଗେ ମଥୁନ ଭାବ ନାନା ରଙ୍ଗେ। ଶିରରେ ବହି ଜଟା ଭାର କେ କହୁ ତପ ଏହାଙ୍କର। ଗତ ତ ସ୍ୱାମୀ ବ୍ରହ୍ମବାଦୀ ଅଷ୍ଟ ଐଶ୍ୱର୍ଯ୍ୟ ହଜାର ସିଦ୍ଧି। ଅଛନ୍ତି ପନି ଅଙ୍କେଲ ଜଇଁ ନିର୍ଲିଜ ଲୋକ ପ୍ରାୟ ହୋଇ। ଏକାନ୍ତେ ପ୍ରାକୃତ ସ୍ୱଭାବେ ଅଛନ୍ତି ପନି ଅଙ୍କେଲ ନିର୍ଲଜ ଲୋକ ପ୍ରାୟ ହୋଇ। ଏମନ୍ତେ ପ୍ରକୃତ ସ୍ୱଭାବେ ରହନ୍ତି ସ୍ତ୍ରୀ ବଶ ଭାବେ। ଏ ଯେ ସ୍ୱଭାବେ ହେ ଦେବବର ଏହାଙ୍କୁ ବୋଲି ବ୍ରତ ଧର। ସ୍ୱଭାବ ମଧ୍ୟ ସ୍ତ୍ରୀ ଘେନି ଅଛନ୍ତି ଯେନେ ନିଚ ଯୋନି। ସୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଆଉ ଏ ରୂପେ ଚିତ୍ର କେତୁଙ୍କର ଶୁଣିଣ ଉପହାସଗିରି। ଅଖିଳ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ସକଳ ଅନ୍ତର। ଈଶ୍ୱର ଭୂଷିତର ହୋଇ ରହିଲେ ତହିଁଙ୍କୁ ନ କହି। ଅଗାଧ ବୁଦ୍ଧି ହେ ରାଜନ ହସିଣ ହୋଇଲେ ମୌନ। ଜାଣେ ସେ ଜିତେ ହେ ଇନ୍ଦ୍ର ମୁନି। ଆଉ ସମୃଦ୍ଧି ଲାଭେ ହେ ଗର୍ବ ବହି। ବଳିମା ପଣେ ହେ ବାରମ୍ବାର ନିନ୍ଦିଲା ଶିବଙ୍କୁ ଅପାର। ଈଶ୍ୱର ମହିମା ନ ଜାଣି ଯେତେ ବୋଇଲା ପରିମାଣି। ସେଠାରେ ଯେତେ ହେ ଦେବୀ ଥିଲେ ସେ ସର୍ବେ ଶୁଣି ତୁନି ହେଲେ। ଚିତ୍ରକେତୁର ଏହି ରୀତି ସେହି ସହି ନ ପାରି ଭାଗବତୀ। ପାଞ୍ଚିଲେ ଦୁଷ୍ଟ ପାମରବର ଗର୍ବ ହୋଇଛି ଗୁରୁତର। ଯୋଗ୍ୟ ନୁହଁ ଏ ପାମର ଗନ୍ଧର୍ବ ରାଜାର ପଦର। ବ୍ରହ୍ମାନାରଦ ଭୃଗୁ ଋଷି ସେବନ୍ତୀ ଯାର ପାଦେ ଆସି। ତାହାଙ୍କୁ କଲେ ହେ ଅପମାନ ଏଣୁ ଏ ଦଣ୍ଡକୁ ଭାଜନ। ଇନ୍ଦ୍ରିୟ ଜିତେନ୍ଦ୍ରିୟର ଅଭିମାନୀ ତାହାଙ୍କୁ ବୋଲହନ୍ତି ଭାବନି। ମନରେ ଦଣ୍ଡ ଅବଧାରୀ ବୋଇଲେ ସମ୍ବାଧନ କରି। ସମ୍ବୋଧନ କରି। ଦୁର୍ଗା ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଶୁଣି ମା ଜଗତ ଗୋସାଇଁ ଏ ନୂଆ ଦଣ୍ଡ ଧର ହୋଇ। ଆମ୍ବର ପରା ଦୁଷ୍ଟ ଜନ ନିର୍ଲଜ ଅଛନ୍ତି ଯେ ପୁଣ। ତାହାଙ୍କ ଶାସନର ପାଇଁ ଏଠାକୁ ଏବେ ଆସିଛଇଁ। ଯେ ପଦ୍ମଜୋନି ଆସିଛନ୍ତି ଏମାନେ ଧର୍ମ ନ ଜାଣନ୍ତି। ବ୍ରହ୍ମାର ପୁତ୍ର ହସନ୍ତି ଯେତେ ଭୃଗୁ ନାରଦଙ୍କ ସହିତେ। କୁମାର କପିଳାଦି ଯେହୁ ଧର୍ମକୁ ନ ଜାଣନ୍ତି ସେଉ। ମୋର ନିକଟେ ନିତ୍ୟ ଥାନ୍ତି କେତେହୁ ନିନ୍ଦା ନ କରନ୍ତି। ନିତ୍ୟ ଭଜନ ଏହାଙ୍କର ପାଦ ପଙ୍କଜ ହୃଦେ ଯାର। ଜଗତ ଗୁରୁ ଯେ ବହିବା ସକଳ ମଙ୍ଗଳର ସୀମା। ଯେଣୁ ନିନ୍ଦିଲା ଈଶ୍ୱର ଦଣ୍ଡକୁ ଯୋଗ୍ୟ ଏ ପାମର। ଯୋଗ ନୁହଁ ଏ ପାମର ବୈକୁଣ୍ଠ ପଦ
ଆଶ୍ରୟର ସ୍ଥିରମତି ଯେ ହେ ସାଧୁଜନ ତାପାଦେ କରହନ୍ତି ସେବନ ଏହି କାରଣେ ହେ ଦୁଷ୍ଟମତି ଯାଅ ତୁ ଏତେ ହେ ନାହିଁ ସ୍ଥିତି ପାପିଷ୍ଟ ଅସୁର ଯୋନିରେ ଜନ୍ମ ତୁ ଲଭ ତମ ଘରେ। शुक उवाच बोल प्रेमानंदबार हरि बोल। आपा साप को पाई हीण राजन विमानु ओलाहित क्षण नतमस्तक सिद्धपति प्रसन्न कराइले सती। चित्रकेतु उवाच बोल प्रेमानंदबार हरि बोल। वो माता शुण मो वचन पास मुघे निहिली पासे मुघे निहिली शिरेण हे देवी असुर जोनिरे जन्म जे बहिले महिरे से मोर पूर्व हरजन कहिबि सावधाने शुण संसारे जेते जंतु छंती अज्ञान मोहरे बंचंती भ्रमण करी अनुक्षण पुंजंती सुख दुख मान ईश्वर महिमा न जानी जेते बोइली परिमाणी स्वभाव मध्य दुष्टमती हेबारु पाइली दुर्गति जे आमी पर हवा केही सुख दुख करता रहे जे अज्ञ प्राणी मानछंती एहांको कर्ता बोलुथांती गुणर प्रवाह हटिएही साप बा अनुग्रह नाही किय बा स्वर्ग कि नरक किय बा सुख कि बा दुख एकई प्रभु आदि मूल मायार सूज हई सकल एहांक बध मुख्य दुई दुख सुख को देई थाई एकई पुरुष मुरारी नाही ताहार हमर मित्र ऋण आज्ञाति बांधव निज पर प्रिय प्रिय नाही जार सर्वभूत रे हे समसेई राग दोष दिहि तार नाही ताहार क्रीड़ा रे जगत हेउ अछंती हि आत जात एहार बध मुख्य सुख हित हित बा दुख एहांक जन्म बा मृत्यु हुई तार शक्ति हेतु हे माता होई सावधाने शुणिमा मोहर बचने आपासुर मुख्य हेबा पाई तुमको किछि न मागई स्वभावे मु महंद वचने तुमको बोइली अज्ञाने साधु निंदन हमर बाणी क्षमा करिबा हे भावानी। शुक उवाच बोल हरि बोल। प्रसन्न करी शिरे सती से चित्र केतु नरपति आपणा विमाने बसिला निज मंदिरे हे विराजिला ए अनंतरे हे से ईश्वर दुर्गा को कहती ए गिरी ऋषि दैत्य सिद्ध गणे शुणु अछंती हि से वचने। महादेव उवाच बोल प्रेमानंदबार हरि बोल। आउ अद्भुत कर्मा जे ईश्वर प्रभाव देखी हिता वृत्तर महामिषे माने सुश्रेय देखी विद्यमाने विष्णु भक्त जेते जने भये ताहांक नाही मने स्वर्ग बा मुख्य बा नरक समान देखती से लोक देहीर देह
ସଂଯୋଗରୁ ପରମ ଈଶ୍ୱର ଲୀଳାରୁ ଜନ୍ମ ବା ମୃତ୍ୟୁ ଅବା ସୁଖ ପାପ ବା ଅନୁଗ୍ରହ ଦୁଃଖ ପୁରୁଷ ବିବେକ ସେହି ଏ ଭାବେ ଭିନ୍ନ ଯେ ଦେଖଇ ଯାହାର ବାସୁଦେବ ପ୍ରୀତି ସୁଧ ତାହାର ଦୃଢ଼ ମତି ଜ୍ଞାନ ବୈରାଗ୍ୟ ଅଛି ଯାର ପୃଥକ ଭାବ ନାହିଁ ତାର ମୁହିଁ ବିରଞ୍ଚି ଯେ କୁମାର ନାରଦ ଆଦି ମୁନିବର ଇନ୍ଦ୍ରାଦି ଯେତେ ଦେବବର ନ ଜାଣି ମହିମା ତାହାର ପ୍ରିୟ ନାହିଁ ତାହାର ପ୍ରିୟ ନାହିଁ କେହି ଅପ୍ରିୟ ଜନ କେହି ନାହିଁ ମିତ୍ର ଐରି ନାହିଁ ଯାର ସେମାନେ ଦେଖ ଆମି ପର ସକଳ ପ୍ରାଣୀଙ୍କର ପ୍ରିୟ ଯେଣୁ ସେ ସର୍ବଭୂତମୟ ଏ ଚିତ୍ରକେତୁ ମହାଭାବ ତାଠାରେ ବିଷ୍ଣୁ ଅନୁରାଗ ସର୍ବତ ସମହ ଦୃଷ୍ଟି ଏହି ଅଚ୍ୟୁତ ପ୍ରିୟ ଯେନେ ମୁହିଁ ମହାମି ପୁରୁଷ ଯେ ସେହି ଏଣୁ ବିଷୟ ତାର ନାହିଁ ନରକ ସ୍ଥିର କର ମନ ବିଷ୍ଣୁ ଭକତ ହେହୁ ଜନ ସମଦରସି ଶାନ୍ତ ସେହି ବିଷୟ ଏଥି ଅଛି ନାହିଁ ସୁଗ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ଶିବଙ୍କ ଭାଗବତ ବାଣୀ ହରସେ ଶୁଣି ହୀଣ ଭାବନି ହେ ନୃପ ସ୍ଥିର କଲେ ମନ ବିସ୍ମୟ ଛାଡ଼ିଲେ ବହନ ସେ ଚିତ୍ରକେତୁ ହୁଏ ପ୍ରକାରେ ଦେବୀଙ୍କ ପାଶ ଘେନି ଶିରେ ତାହାର ଏ ସାଧୁ ଲକ୍ଷଣ ଯେଣୁ କଲା ପାହାସ ଗ୍ରହଣ ଆଦୁଷ୍ଟାର ରକ୍ଷୀହୀନ ଅନ୍ୟଳେ ଜନ୍ମିଲା ଦାନ ବିଉଦରେ ଆବୃତ ହୋଇଲା ତାର ନାମ ଜ୍ଞାନ ବିଜ୍ଞାନ ହରେ ସମ୍ପନ୍ନ ସକଳ ତୁମକୁ କହିଲୁ ଆମ୍ଭଙ୍କୁ ଯେତେ ପ୍ରଶ୍ନ କଲୁ ଗୋବିନ୍ଦ ମତି ବ୍ରତାସୁର ଜନ୍ମର କାରଣ ତାହାର ଏ ଇତିହାସ ପୁରା ପୁଣ୍ୟସାର ମହାମହିମ ଚିତ୍ରକୁତୁର ବିଷ୍ଣୁ ଭକତ ପ୍ରାଣୀ ଯେତେ ତାହାଙ୍କୁ ଶୁଣ ତାହାଙ୍କ ଗୁଣ ଯେ ଶୁଣଇ ସକଳ ବନ୍ଧୁ ମୁକ୍ତି ହୋଇ ବୈକୁଣ୍ଠ ପଦ କୁଲ ବଇ ଏ ଇତିହାସ ଯେ ପ୍ରଭାବତେ ଶୁଣ ସ୍ଥିର ଚିତେ ହରିସ୍ମରଣ କରଇ ପରମ ଗତି କୁଲ ବଇ ନିରତେ ଭଜେ ହେ କୃଷ୍ଣ ପାଦେ ହରସେ ବିଷୟା ବିଷାଦେ ଭକ୍ତ ଅନୁଗ୍ରହ ଭାବ ଏହି ତାରନ୍ତି ପ୍ରଭୁ ଭାବଗ୍ରାହୀ ଏ ଗୀତ ସ୍ଥିର କର ମନ ଫିଟିବ ମହାଭ୍ରାନ୍ତି ମାନ ଗୋବିନ୍ଦ ପାଦ ପଦ୍ମେ ଚିତ ନିରତେ ଷଷ୍ଠ ସ୍କନ୍ଦ ଗୀତ ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ ଇତି ଶ୍ରୀମଦ୍ଭାଗବତେ ମହାପୁରାणे परमहंस्या संहितया षष्ठ स्कंदे चित्रकेतु पाशे नाम सप्तविंश अध्याय। अष्टादश अध्याय षष्ठ स्कंद अष्टादश अध्याय शुक उवाच बोल प्रेमानंदवार हरि बोल शुक कहती हि हरषित सानंदे शुण परीक्षित सविता पनी पूर्ण होई बृहत सावित्री जे बृहति सावित्री जे त्रयी
ତିନି କନ୍ୟାଟି ତାହାର ପୁତ୍ରର ନାମ ଶୁଣ ତାର ଅଗ୍ନିହୋତ ଯେ ହେ ପଶୁ ମର ଚତୁର୍ମାସ୍ୟ ଯେ ହେ ମହାଯଜ୍ଞ ଏ ରୂପେ ପୁତ୍ରଙ୍କର ନାମ ଆଉ ଭଗର ବଂଶ ଏବେ ଶୁଣ ଭଗର ପତ୍ନୀ ସିଦ୍ଧି ନାମ ଯା ପୁତ୍ର ବିନୁ ମହି ମାନ ପ୍ରଭୁ ଆଶିଷ ଚାରି ନାମ କନ୍ୟା ଏ ବରାହ ହୋଇ ଜନ୍ମ। ଓಂ ଭୂର୍ଭୁବସ୍ସୁଃ ଓಂ ନମୋ ଦେବାସୁଦେବାୟ ଓಂ ନମୋ ଦେବାୟ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ ଓಂ ନମୋ ଦେବାସୁଦେବାୟ ଓಂ ନମୋ ଦେବାସୁଦେବାୟ ତୁମେବ ମାତା च पिता ତୁମେବ ବନ୍ଧୁ च ସଖା ତୁମେବ ବିଦ୍ୟାଂ ତ୍ରବିଣଂ ତୁମେବ ସର୍ବଂ ମମ ଦେବ ଶ୍ରୀ ସଦ୍ଗୁରୁ ନମଃ ଶ୍ରୀ ଗଣେଶାୟ ନମୋ ଦେବାସୁଦେବାୟ ନମୋ ଦେବାୟ। मुंबई बैटिंग से जो उसको छाड़ दिला को बैटिंग आगो वो पंजाब छाड़ दिला को